ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମର ବର୍ତ୍ତଘର ପାଇଁ ସବୁ ରେଡ଼ି ହେଇଯାଇଛି, ଦାଣ୍ଡ ଫାଣ୍ଡ ସବୁ ପରିଷ୍କାର ହେଇକି। ଏଠି ଆମର ମିସ୍ତ୍ରୀ ବାବୁ କ'ଣ କରୁଛନ୍ତି? ମିସ୍ତ୍ରୀ ଲେବର ଦୁଇ ଜଣ ମିଶିକି ଆମର ଏଠି ବାଥରୁମ୍ କରା ଚାଲିଛି। ଆମର ଏଠି ଟେବୁଲ ଚାରିପାଖ ଇଟା ଉଠିଗଲା, ବାଥରୁମ୍ ସେଟିଂ ହେଇଗଲା। ଏବେ ଶୀଘ୍ର ଶୀଘ୍ର ଯାଅ, ଗାଧୋଇ ପଡ଼, ରେଡ଼ି ହୁଅ, ମାଆଙ୍କ ପୂଜା ହବା ପରା ନନା ଚାଲି ଆସିବେ। ଯାଅ ଶୀଘ୍ର ଶୀଘ୍ର ଗାଧୋଇ ପଡ଼। ଆମର ଏଇଠି ମନ୍ଦିର ପାଖରେ ଆମର ଠାକୁର କରାହେଉଛି, ଆମେ ଏବେ ଯିମୁ ସମସ୍ତେ। ସରସ୍ୱତୀ ମାଆଙ୍କର ଆଜି ଆମର ପୂଜା ହବ, ଚାଲନ୍ତୁ ସାଙ୍ଗମାନେ ଦେଖିବା। ମାଙ୍କ ପୂଜା ଶେଷ ହେଲା ପରେ ଚାଲିଛି ଆମର ଭୋଗ ବଣ୍ଟା। ଆଜି ହେଲା ବିସର୍ଜନ ଦିନ, ମାଆଙ୍କୁ ବିସର୍ଜନ କରାହେବ। ସେଥିପାଇଁ ଆମେ ଦୁଇ ଯା ମିଛି ମାଆଙ୍କୁ ବନ୍ଦେଇବୁ। ଆମର ବଡ଼ ଯା ଆଗେ ମାଆଙ୍କ ପୂଜା କରୁଛନ୍ତି, ତାପରେ ମୁଁ କରିମି। ଆପଣମାନେ ଦେଖି ଚାଲନ୍ତୁ ଆମେ ମାଆଙ୍କୁ ବିସର୍ଜନ କେମିତି କରୁଛୁ, ଆଉ ମାଆଙ୍କୁ ଆମେ କେମିତି ବନ୍ଦଉଛୁ। ଏଠି ଆମର ବାବୁ ଭୋଗ ରେଡ଼ି କରୁଛନ୍ତି। ତାପରେ ମୁଁ ଚାଲି ଆସିଲି ମାଆଙ୍କୁ ବନ୍ଧେଇବା ପାଇଁକି। ଆଗେ ମାଆଙ୍କୁ ପାଦରେ ପାଣି ଦିଆହେଲା, ଏଠି କଳସୀରେ ପାଣି ଦେବା ପାଇଁ ବ୍ରାହ୍ମଣ କହୁଛନ୍ତି। ଆପଣମାନେ ଦେଖି ଚାଲନ୍ତୁ ଆମେ କେମିତି ମାଆଙ୍କୁ ବନ୍ଧଉଛୁ ଦୁଇ ଯା ମିଶିକିରି। ମୋ ଯା ଏଠି ଶଙ୍ଖ ଫୁଙ୍କୁଛନ୍ତି। ସବୁ ବାସ କରିବେ, ଖିଆଲ କରି କାମ କରିକି ଦିଅ। ଚୁପ ପ୍ରାଇଭେଟ କଥା ଅଛି।
ସାଙ୍ଗ ମାନେ ସନ୍ଧ୍ୟା ହେଇଗଲା। ଦେଖନ୍ତୁ ସନ୍ଧ୍ୟାବେଳେ କେତେ ମାଆଙ୍କ ପାଖରେ ଲୋକ ଅଛନ୍ତି ମାଆଙ୍କ ବିସର୍ଜନ ଦେଖିବା ପାଇଁ। ସାଙ୍ଗମାନେ ଆମର ଭସାଣୀ ଦିନ ଗାଁରେ ସମସ୍ତେ ମିଶି ଏକଜୁଟ ହୋଇକି ଗୋଟେ ଜାଗାରେ ଖାଉଁ, ସେଥିପାଇଁକି ଆମର ସନ୍ଧ୍ୟାବେଳେ ଖାଇବା ଚାଲିଛି। ଆଉ ତାପରେ ଖାଇବା ଶେଷ ହେଲେ ଆମର ଠାକୁରଙ୍କୁ ଆମର ମାଆଙ୍କୁ ଆମର ଭସାଣୀ କରାହେବ। ଦେଖନ୍ତୁ କିରକମର ସମସ୍ତେ ଲାଇନ୍ ବାଇ ଲାଇନ୍ ନେଉଛନ୍ତି ଖାଇବା, ଭିଡ଼ିଓକୁ ଦେଖି ଚାଲନ୍ତୁ। ଖାଉଛନ୍ତି ଆମେ ଖାଇ ସାରି କୋଉଠି ପଡ଼ୁଛୁ। ଆମର ଗାଁ ସାରା ସମସ୍ତେ ମିଶିକି ଏକଜୁଟ ହେଇକିରି ଭସାଣୀ ଦିନ ଖିଆ ହୁଏ। ଆମର ଆଇଟମ୍ କ'ଣ ହେଇଛି ଦେଖନ୍ତୁ, ଡାଲି ଭାତ ଡାଲି ଆଉ ମିକ୍ସଚର୍ ତରକାରୀ ଆଉ ହେଉଛି ଚାଟିଣି ଗୋଟେ ବଢ଼ିଆ ଲାଗୁଛି ଖାଇଲେ। ଆଉ ଚାଟିନ ତ ଆଉ ବଢ଼ିଆ ଲାଗେ, ପିଲାମାନେ ଟିକେ ଟିକେ ଖାଇଦେଲେ ମୁଁ ଧରି ପଳେଇ ଆସିନି ଘରକୁ। ଆମେ ତ ତମ ପିଲା ଆମ ଗାଁ ପିଲାମାନେ ମିଶିକି ମାଆଙ୍କୁ ବାହିରକୁ ବାହାର କରି ଆଣିଛନ୍ତି। ଟଲି ଉପରେ ମାଆଙ୍କୁ ରେଡ଼ି କରାହେଉଛି ଭସାଣୀ ପାଇଁ। ଗାଁ ପିଲାମାନେ ମିଶିକି ଜୋରସୋରରେ ଲାଗି ପଡ଼ିଛନ୍ତି। ସାଙ୍ଗମାନେ ଦେଖନ୍ତୁ ଆମର ମାଆଙ୍କୁ ବାହିରକୁ ବାହାର କରାହେଇଯାଇଛି ବିସର୍ଜନ ପାଇଁ। ଦେଖନ୍ତୁ ପିଲାମାନେ କେତେ ସୁନ୍ଦର ନାଚିବା ଷ୍ଟାର୍ଟ କରିଦେଇଛନ୍ତି। ଇଏ ହେଉଛନ୍ତି ଆମ ଗାଁରେ ଥିବା ଗୋଟେ ପାଗିଳି, ସେ ନାଚିବା ପାଇଁ ବହୁତ ଇଚ୍ଛା କଲେ, ସେଥିପାଇଁ ତାଙ୍କୁ ନାଚିବା ପାଇଁ ପରମିସନ୍ ଦିଆହେଲା। ଦେଖନ୍ତୁ ତାର ଟିକେ ନାଚ, ସେ କେତେ ମନ ଖୁସିରେ ନାଚୁଛନ୍ତି କେମିତି। ରାତି ପ୍ରାୟ 9:30 ହେଇଗଲାଣି। ଆମେମାନେ ଏଇବାର ପ୍ରସେସନରେ ବାହାରି ଆସିଲୁ ଗାଁ ସାରା ସବୁ ଲୋକ। ଆମେମାନେ ସମସ୍ତେ ଚାଲିଲୁ ଗାଁରେ ପ୍ରସେସନ କରି କରି। ସାଙ୍ଗମାନେ ଦେଖନ୍ତୁ କେମିତି ଆମର ସବୁ ଗାଁ ସାରା ସବୁ ଲେଡ଼ିଜ୍ମାନେ ଆମେ ସମସ୍ତେ ଆସିଛୁ। ମାଆଙ୍କ ସାଙ୍ଗେ ସାଙ୍ଗେ ଆମେମାନେ ବି ଚାଲିଛୁ। ଆମର ଗାଁର ପିଲାମାନେ ସମସ୍ତେ ନାଚ କରୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର, ପୁରା ନାଚରେ ପୁରା ଫୁଲ୍ ବବାଲ୍, ପୁରା ମଜି ଯାଇଛନ୍ତି ପୁରା। ଗାଁ ପ୍ରସେସନ କରୁ କରୁ ଦେଖନ୍ତୁ ସାମ୍ନାସାମ୍ନି ହେଲେ ଦୁଇଟି ମେଢ଼।
ଆମେ ଏ ସାଇଡ଼ରେ ଯାଉଥିଲୁ, ପୁଣି ଏ ସାଇଡ଼ରୁ ଆସିଲେ ଦେଖନ୍ତୁ ଆଉ ଗୋଟେ ମାଆଙ୍କ ମେଢ଼ ସାମ୍ନାସାମ୍ନି ହେଲେ। ଆଉ ତାଙ୍କ ଦଳର ଯେତିକି ଥିଲେ ନାଚିବା ପାଇଁକି ସବୁ ପିଲାମାନେ, ଆମ ଦଳ ତାଙ୍କ ଦଳ ଦୁଇ ଦଳ ମିଶିକରି ଏକ ସାଙ୍ଗରେ ନାଚୁଛନ୍ତି, ବହୁତ ମଜା ଲାଗୁଛି ଦେଖନ୍ତୁ ସାଙ୍ଗମାନେ। ଗାଁର ପିଲାମାନେ ଆଉ ଲୋକମାନେ ଯେତିକି ଖୁସି ଆନନ୍ଦ ଥିଲେ ଦୁଇଟା ଦଳର ଲୋକମାନେ ମିଶିଯିବାରୁ, ଆହୁରି ବହୁତ ଆନନ୍ଦ ଲାଗିଲା ଦେଖନ୍ତୁ ସାଙ୍ଗମାନେ କେମିତି ମଜିକି ଡ୍ୟାନ୍ସ କରୁଛନ୍ତି। ଦୁଇ ଦଳର ଲୋକମାନେ ମିଶି କରିଲେ ଫୁଲ ବବାଲ, ଛୋଟ କତୁରୁ ବଡ଼ ଯାକେ ଖୁବ୍ ସୋରରେ ଲାଗିଛନ୍ତି ନାଚରେ। ସାଙ୍ଗମାନେ ଭିଡ଼ିଓକୁ ଫୁଲ୍ ଦେଖି ଚାଲନ୍ତୁ ଆଉ ଆପଣମାନେ ଏନ୍ଜୟ କରନ୍ତୁ। ପ୍ଲିଜ୍ ଆପଣମାନେ ନୂଆ ଥିଲେ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଆମର ଗାଁ ପାଗଳିର ନାଚଟାକୁ ଟିକେ ଦେଖନ୍ତୁ। ସହିତ ଦେଖନ୍ତୁ ଆମ ଗାଁର ପିଲାମାନେ କେମିତି ଲାଗୁଛନ୍ତି, ତା ସହିତ ତା ସହିତ ଆଉ ଟିକେ ବେଶୀ ଚିଡ଼ଉଛନ୍ତି, ସେ ଆହୁରି ରାଗି ଯାଉଛି କହୁଛି ମୁଁ ଆଉ ନାଚିବିନି। ଏଠି ଆମର ବୁଡ଼ୁ ଚନ୍ଦନ ବସି ପଡ଼ିଛନ୍ତି ଥକି ପଡ଼ିକିରି, ଦେଖନ୍ତୁ ପୁଣି କେମିତି ନାଚୁଛି ସେ ପାଗିଲଟା। ପ୍ରସେସନ ଶେଷ କରି ଆମେ ପୁଣି ଆମର ମନ୍ଦିର ପାଖକୁ ଚାଲି ଆସିଲୁ ମାଆଙ୍କୁ ଆମ ମନ୍ଦିର ପୋଖରୀରେ ବିସର୍ଜନ କରିବା ପାଇଁ। ରାତି ତ 11ଟା ପାର ହୋଇଗଲାଣି, ସେଥିପାଇଁ ପୁରା ପୋଖରୀ ସାଇଡ଼୍ରେ ଅନ୍ଧକାର ଦେଖାଯାଉଛି, ସେଥିପାଇଁ ଆମେମାନେ ଟର୍ଚ୍ଚ ଲାଇଟ୍ ଜାଳିକି ମାଆଙ୍କୁ ଆମର ବିସର୍ଜନ କରୁଛୁ।
घरे पहुँच गलु ठाकुर को विसर्जन देक देखु टाइम केतटा बाजिले साढ़े एगारटा बाजिब चंदन आम लुगा चेज कर दीज जगह चेज कर दि आ भात तरकारी नहीं चल आसचु पुणी खाइबाई संध्या बेले खियाई फोन धरिक चल आसनु चटनी मिक्सचर भात डाली धरिक चल आसनु खाइबु तांकर स्पेशल ब्लॉग आज ब्लॉग टी डेल कर देखा गोटे नुआ ब्लॉग रे बाय बाय जय जगन्नाथ।